ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମେ ବନେଇବାକୁ ଯାଉଛୁ ବିନା ପିଆଜ ରସୁଣର ଖେଚୁଡ଼ି। ଏହା ପାଇଁ ଆମେ ପ୍ରଥମେ ଚାଉଳକୁ କିଛି ସମୟ ବତୁରେଇ ଦେବା। ପ୍ରଥମେ ଗୋଟେ କଢ଼େଇ ଗରମ କରି ତା ଦେହରେ କିଛି ମୁଗ ଡାଲି କିଛି ସମୟ ପାଇଁ ଭାଜିଦେବା। ଏହା ଭାଜି ହୋଇସାରିଲା ପରେ କଢ଼େଇରେ କିଛି ତେଲ ଗରମ କରି, ତେଲ ଗରମ ହୋଇସାରିଲା ପରେ ଏହା ଦେହରେ ତେଜପତ୍ର ଓ ଜିରାକୁ ପକାଇବା। ଜିରା ଫୁଟି ସାରିଲା ପରେ ଆମେ ଯେଉଁ ପରିବା କାଟିଥିଲୁ, ଯେମିତିକି କଖାରୁ, ବିନ୍, ଗାଜର, ଶୁଖିଲା ଲଙ୍କା, ଆପଣ ତାକୁ ଭାଜିବେ। ଆପଣ ଯଦି ଏଥିରେ ପିଆଜ ରସୁଣ କରିବାକୁ ଚାହୁଁଛନ୍ତି, ତାହେଲେ ପିଆଜ ରସୁଣ ବି ପକାଇ ପାରିବେ। ଏହାପରେ ଆମେ ଆଳୁ, ଲୁଣ, ହଳଦୀ ଦେଇକି ଏହାକୁ କିଛି ସମୟ ଭାଜିବୁ, ଯାହାଫଳରେ ଏହା କିଛି ସମୟ ଭାଜିଯିବ ଓ ସିଝା ହେଇଯିବ। ତାପରେ ଆମେ ଯେଉଁ ଚାଉଳ ବତୁରେଇଥିଲୁ ଓ ଯେଉଁ ମୁଗ ଡାଲି ଭାଜିଥିଲୁ, ଏହାକୁ କଢ଼େଇରେ ଢାଳିକି ଆମେ କିଛି ସମୟ ଘାଣ୍ଟି ଦେବୁ, ଯାହାଫଳରେ କି ଏହା ପୁରା ମିକ୍ସ ହେଇଯିବ ଓ ଭଲ ଭାବରେ ସିଝିଯିବ। ଏହାକୁ କିଛି ସମୟ ଘାଣ୍ଟି ସାରିଲା ପରେ ଆମେ ଏଥିରେ ଚିନି ମିଶାଇବୁ। ଆପଣଙ୍କୁ ଯଦି ଅଧିକ ଚିନି ଦରକାର ବା ଅଧିକ ମିଠା ଦରକାର, ଆପଣ ଅଧିକ ଚାମଚ ପକାଇ ପାରିବେ। ଆମେ ଏଇଠି 2ଟି ଚାମଚ ନେଇଛୁ। ଏହାକୁ କିଛି ସମୟ ଭାଜି ସାରିଲା ପରେ, ଯାହାଫଳରେ କି ଟିକେ ସିଝି ସିଝି ଆସିବ, ତ ଆମେ ଏଥିରେ ପାଣି ମିଶାଇକି କିଛି ସମୟ ଘୋଡ଼େଇ ଦେବୁ। ଆମେ ପାଖାପାଖି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଲୁ, ଯାହାଫଳରେ କି ଆମ ଚାଉଳ ଏକଦମ ରେଡ଼ି ହେଇଯାଇଛି ଓ ମୁଗ ଡାଲି, ପରିବା ସବୁ ସିଝି ଯାଇଛି। ଆପଣ ଏହାକୁ ଗରମ ଗରମ ବି ସର୍ଭ କରିପାରିବେ। ଏହା ହୋଇସାରିଲା ପରେ ଟିକେ କଳା ଲୁଣ ଓ ଗରମ ମସଲା ଆମେ ଏଥିରେ ପକାଇଦେଲୁ। ଆପଣ ଅବିକା ଆମେ ଆଉ ଏହାକୁ ଚାଖିକି ଆପଣଙ୍କୁ ବତେଇବୁ କି ଏହା କେମିତି ହୋଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଶ୍ୱାସ କରନ୍ତୁ, ଏଇଟା ବହୁତ ଭଲ ହେଇଥିଲା।